ହେଇନି। ମୁଁ ଦେଖନ୍ତୁ ମାଛ ଭାଜିବାକୁ ଟ୍ରାଏ କରିଥିଲି, ମୋତେ ଆସେନି କିନ୍ତୁ ଭାଙ୍ଗିଗଲା ମାଛ। ବାକି ଏତିକି ମାଛ ଅଛି ଭଜା ହେବା ପାଇଁ। ଏଇଟା ମୁଣ୍ଡ, ମମି ମୁଣ୍ଡ ହିଁ ଖାଆନ୍ତି, ଆମେ କେହି ଖାଉନୁ। ବାପାଙ୍କର ବଡ଼ ଝିଅକୁ ପସନ୍ଦ ବୋଲି ମାଛ ମଞ୍ଜି, ତା ପାଇଁ ଆଜି ଆସିଛି ମାଛ ମଞ୍ଜି। ଏବେ ମମି କରୁଛନ୍ତି ତରକାରୀର ପ୍ରିପାରେସନ୍। ମୁଁ ତ ଫାଇନାଲି କରି ହିଁ ପାଇଲିନି, ମମି କରୁଛନ୍ତି। ତାଙ୍କର ବଡ଼ ଝିଅ ରୋଷେଇ କରିଦିଏ କିନ୍ତୁ ସାନ ଝିଅକୁ ରୋଷେଇ ଆସେନି। ଆଉ ଗୋଟେ ପିଲା ଦେଖନ୍ତୁ କ'ଣ ଖାଉଛି। ଇଏ ହେଲା ବିରିୟାନୀ, ଇଏ ହେଲା ଚିଲି ପନିର ଆଉ ରାଇତା। ଆଉ ନାନ୍ ଆଣିଛି ସିଏ? ନାନ୍ ନଥିଲା। ଦେଖନ୍ତୁ ଇଏ ହେଲା ମୋ ଭାଇ, ଖାଉଛି ସିଏ ପିଓର ଭେଜିଟେରିଆନ୍, ସେଥିପାଇଁ ତାର ପୁରା ପିଓର ଭେଜ୍। ଆଜି ଖୁଆଇ ପାଇଁ ମୁଁ ଦେବିନି। ଦିଦି ଅଫିସରେ ବି ଆସିଲା, ଖାଲି ଆସିଛି ଯେ ଖାଇବା ପାଇଁ ମାଛ। ବାପା ଖାଉଛନ୍ତି, ମମି ଆଉ ମୋ ମା' ଏଇଠି ବସିଛି। ସିଏ ବସିକି ଖାଇଦେଉଛୁ। ଆଉ ଆକ୍ଚୁଆଲି ମୋ ଭାଇ ଭେଜିଟେରିଆନ୍, ସେଇଥିପାଇଁ ସିଏ ସେପଟେ, ଆମେ ସମସ୍ତେ 5 ଜଣ ଯାକ।